ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 29 ଜୁଲାଇ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଫେରିବ ସାହାରା ଟଙ୍କା। ସାହାରା ଇଣ୍ଡିଆ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେଇଛି। ସାହାରା ଇଣ୍ଡିଆ ଏକ ବଡ଼ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରିଟି ସ୍କିମରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି ସାହାରା କ୍ରେଡିଟ୍ କୋ ଅପରେଟିଭ ସୋସାଇଟି ଲିମିଟେଡ୍, ହମାରା ଇଣ୍ଡିଆ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ଓ ଷ୍ଟାର୍ଟ ମଲ୍ଟିପର୍ପଜ୍ କୋଅପରେଟିଭ ସୋସାଇଟି ଲିମିଟେଡ୍। ଯେଉଁମାନେ ନିବେଶ କରିଥିଲେ, ସେହିମାନେ ଟଙ୍କା ଫେରସ୍ତ ପାଇବେ। ମଙ୍ଗଳ ଗ୍ରହରେ ମିଳିଲା ଜୀବନର ସଂକେତ। ନାସାକୁ ମିଳିଛି ଏକ ବଡ଼ ସଫଳତା। ପ୍ରଥମ ଥର ମଙ୍ଗଳ ଗ୍ରହରେ ଜୀବନର ସଂକେତ ସନ୍ଧାନ କରାଯାଇଛି। ମଙ୍ଗଳ ଗ୍ରହର ଚଟାଣରେ ଜୀବଙ୍କ ନମୁନା ଠାବ କରାଯାଇଛି। ଉକ୍ତ ସାମ୍ପୁଲକୁ ନାସା ପୃଥିବୀକୁ ଆଣିବ ବୋଲି ଜଣାପଡ଼ିଛି। ଓଡ଼ିଆ ଭାଷାରେ ନଥିପତ୍ର। ସବୁ ସଚିବଙ୍କୁ ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ନିର୍ବାଚନୀ ସଫଳତା ପାଇଥିବା ବିଜେପି ସରକାରଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ଏବେ ବିଭାଗୀୟ ସଚିବଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସମସ୍ତ ବିଭାଗର ନଥିପତ୍ର କାର୍ଯ୍ୟ ଓଡ଼ିଆ ଭାଷାରେ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ନିର୍ଦ୍ଦେଶକୁ ପାଳନ ପାଇଁ କି ପଦକ୍ଷେପ ନିଆଯାଇଛି, ତାହା 29 ତାରିଖ ସୁଦ୍ଧା ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସବୁ ବିଭାଗୀୟ ସଚିବମାନଙ୍କୁ ରିପୋର୍ଟ ମାଗାଯାଇଛି। ବର୍ତ୍ତମାନ ରାଜ୍ୟରେ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ପ୍ରୟୋଗ ଉପରେ ପ୍ରାଧାନ୍ୟ ଦେଉଥିବାରୁ ଅନୁଷ୍ଠାନର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ତଥା ଟିପ୍ପଣୀ, ଆଦେଶ, ବିଜ୍ଞପ୍ତି, ଚିଠି, ସଭା ବିବରଣୀ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ସମ୍ପାଦନ କରିବାକୁ କୁହାଯାଇଛି। ଶୁଭ୍ରା ରଞ୍ଜନ କିଏ, ଯାହାଙ୍କର ପଢ଼ାଇବା ଶୈଳୀ ପାଇଁ ଆରମ୍ଭ ହୋଇଛି ବିବାଦ? ଶୁଭ୍ରା ରଞ୍ଜନଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ୟୁପିଏସସି ଛାତ୍ରଙ୍କୁ ପଢ଼ାଇବା ବେଳେ ଭଗବାନ ରାମଙ୍କ ତୁଳନା ମୁଗଲ ଶାସକ ଆକବରଙ୍କ ସହ କରିଛନ୍ତି। ଶୁଭ୍ରା ରଞ୍ଜନଙ୍କ ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ଲୋକେ କ୍ରୋଧ ପ୍ରକାଶ କରିଛନ୍ତି। ଲୋକେ ତାଙ୍କ ବିରୋଧରେ ପୁଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ବଳାତ୍କାରୀ ଗିରଫ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଆଳିସ ଗ୍ରାମରେ 9 ବର୍ଷର ନାବାଳିକାକୁ ବଳାତ୍କାର ଅଭିଯୋଗରେ ସେହି ଗ୍ରାମର ଜଣେ 26 ବର୍ଷୀୟ ଯୁବକକୁ ପୁଲିସ ଗିରଫ କରି ରବିବାର କୋର୍ଟ ଚାଲାଣ କରିଛି। ମାନସ ନାଥଙ୍କ 9 ବର୍ଷର ଝିଅ ଓ 3 ବର୍ଷର ପୁଅ ନିଜ ଘର ପଛପଟେ ଖେଳୁଥିବା ସମୟରେ ସେହି ଗ୍ରାମର ଦାମ ଉଫର ଦାସରଥୀ ସେହି ଝିଅକୁ ଚକୋଲେଟ୍ ଦେଇ ପୋଖରୀ ହୁଡ଼ାକୁ ଡାକି ନେଇ ସେଠାରେ ବଳାତ୍କାର କରିଥିଲା। ନିଜ ଝିଅକୁ ଖୋଜି ଖୋଜି ତାର ମା ନ ପାଇବାରୁ ପୋଖରୀ କୂଳକୁ ପହଞ୍ଚିଥିଲେ। ସେଠାରେ ଝିଅକୁ କାନ୍ଦୁଥିବାର ଦେଖି ତାକୁ ଘରକୁ ଆଣି ପଚାରିବାରୁ ସେ ଅଭିଯୁକ୍ତର ନାଁ ପ୍ରକାଶ କରିବା ସହ ଘଟଣା ସମ୍ପର୍କରେ କହିଥିଲା। ଭାରତକୁ ବଡ଼ ବିପଦ। ଦିନକୁ ଦିନ ବାୟୁମଣ୍ଡଳ ଅତି ଖରାପ ଆଡ଼କୁ ଗତି କରୁଛି। ପ୍ରଦୂଷଣ ବୃଦ୍ଧି ପାଇଥିବା ବେଳେ ଭାରତରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନାସା। ନାସା ବିଶ୍ୱର ଏକ ନୂଆ ମାନଚିତ୍ର ପ୍ରସ୍ତୁତ କରିଛି, ଯେଉଁଥିରେ ବିଷାକ୍ତ ଅଙ୍ଗାରକାମ୍ଳ ମେଘ ଭଳି ସମଗ୍ର ବିଶ୍ୱରେ ପରିଭ୍ରମଣ କରୁଛି, ଯାହାର ଭିଡିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସତରେ କେତେ ବଡ଼ ବିପଦରେ ଆମେ ପଡ଼ିବାକୁ ଯାଉଛେ। ମୋଦିଙ୍କୁ ରକ୍ତରେ ଚିଠି ଲେଖିଲେ ଯୁବକ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜଣେ ବଡ଼ ସମର୍ଥକ ଏବେ ଖବର ଶିରୋନାମାରେ ରହିଛନ୍ତି। କେତେକ ରାଜନୈତିକ ସମୀକ୍ଷକ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବା ନେଇ ମଧ୍ୟ କହିଛନ୍ତି। ତେବେ ଯୋଗୀଙ୍କୁ ପଦରୁ ହଟାଇଲେ ସୋନୁ ଠାକୁର ନାମକ ଜଣେ ସମର୍ଥକ କହିଛନ୍ତି, ସେ ନିଜ ଜୀବନ ଦେବେ। ସେ ନିଜ ରକ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିଲେ। ମନୁ ଦେଲେ ଭାରତକୁ ପ୍ରଥମ ପଦକ, ସୁଟିଂରେ ଜିତିଲେ ସିଲଭର ପଦକ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଜି ତାହାର ପ୍ରଥମ ପଦକ ମିଳିଛି। ଷ୍ଟାର ମହିଳା ସୁଟର ମନୁ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଶା ରଖିଥିଲେ। ମାତ୍ର ଟିମ୍ ଇଣ୍ଡିଆର ଏହି ସୁଟର ଏବେ ତୃତୀୟ ସ୍ଥାନରେ ରହିକି ଫାଇନାଲରେ ସିଲଭର ମେଡାଲ ଆଣିଛନ୍ତି। ମନୁ ଭାରତ ପାଇଁ ଅଲିମ୍ପିକରେ ପଦକ ଜିତିବାରେ ପ୍ରଥମ ମହିଳା ସୁଟର ଅଟନ୍ତି। ରାସ୍ତାରେ ବୃଦ୍ଧାଙ୍କୁ ଉଠାଇ କଚାଡ଼ି ଦେଲା ଗାଈ। ଫଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ହରିୟାଣାର କୁରୁକ୍ଷେତ୍ରରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଘରକୁ ଯାଉଥିବା ବେଳେ ଗାଈ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବୃଦ୍ଧାଙ୍କ ନାମ ଗୁରୁଦୀପ କୌର। ତାଙ୍କ ବୟସ 65 ବର୍ଷ ବୋଲି ଜଣାପଡ଼ିଛି। କ୍ୟାରି ବ୍ୟାଗ୍ ପାଇଁ ଫାଇନ୍ ଗଣିଲା ସପିଂ ମଲ୍। 16 ଟଙ୍କା ପାଇଁ ଦେଲେ 33,000 ଟଙ୍କା। ବଲାଙ୍ଗୀରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସୂର୍ଯ୍ୟକାନ୍ତ ନାମକ ଜଣେ ବ୍ୟକ୍ତି 2023ରେ ବଲାଙ୍ଗୀରରେ ଥିବା ବିଶାଳ ମେଗା ସପିଂ ମଲ୍ ଯାଇଥିବା ସମୟରେ ଠକେଇର ଶିକାର ହୋଇଥିଲେ। ମଲ୍ କର୍ମଚାରୀମାନେ ତାଙ୍କ ଅନିଚ୍ଛା ସତ୍ତ୍ୱେ 16 ଟଙ୍କାର କ୍ୟାରି ବ୍ୟାଗ୍ ନେବାକୁ ବାଧ୍ୟ କରିଥିଲେ। ଏହାକୁ ନେଇ ସୂର୍ଯ୍ୟକାନ୍ତ କଞ୍ଜ୍ୟୁମର କୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଫାଇନ୍ ଗଣିଛି ଏହି ସପିଂ ମଲ୍। ଓଡ଼ିଶାରୁ କାଶ୍ମୀର ଯିବେ ବିଏସ୍ଏଫ୍ ଯବାନ। ମାଲକାନଗିରି ଓ କୋରାପୁଟରୁ କାଶ୍ମୀର ସ୍ଥାନାନ୍ତରିତ ହେବେ ବିଏସ୍ଏଫ୍ ଯବାନ। ସୀମାରେ ଏବେ ଆତଙ୍କବାଦୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଏବଂ ସେଠାରେ ଲଗାତାର ଯବାନ ସହିଦ ହେବା ଘଟଣାକୁ ନେଇ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମୋଦି। ଆତଙ୍କବାଦୀ ହାମଲାରେ ଗଲାଣି 12 ଯବାନଙ୍କ ଜୀବନ। ଓଡ଼ିଶାରୁ କାଶ୍ମୀରକୁ 2ଟି ବାଟାଲିୟନକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି।